ଜୟ ମାନଙ୍କ ଶ୍ରୀ ଦେଖୁଛ ଆଜି ମା ମିଲିଟର ବ୍ଲାକ୍ ସୁଟ୍ ସବୁ ପିନ୍ଧିଲୁ ଆଜି ଆର୍ ବହୁତ ବଢ଼ିଆ ଲାଗୁଛି ଦେଖୁଛ ପୁରା ସବୁ ଟ୍ରାକ୍ ସୁଟ୍ଟା ଦେଖ ସବୁ ଲେଖା ହେଇଛି ସେଇ ମୂର୍ଖ ଲୋକ କାହିଁ ପିନ୍ଧିବ ଦେଖ ମୁଇଁ ବି ଲଗାଲି ନା କେତେ ବଢ଼ିଆ ଦିଶୁଛେ ମୁଇଁ ଦେଖ ଇ ମୋର ନେଇ ଆସବାର ଯେ ମୁଁ ଫୁଲି କରି ବସିଛନ୍ ଦେଖ ସବୁ ଲୋକ ଲଗାଲେ ପୁରା ଦେଖ ପଚାରିକି ଦେଖି ଦିଅ ଦେଖ ଏଇଟା ଆମର ଅଜିତ ଭାଇ କେନ୍ତା ଲଗେଇଛନ୍ ଦେଖୁଛ ମା ମିଲ୍ ଗୋଟେ ଲେଖାଇଛି ଏ ବୁଆ ଗୋ ମା ମିଲ୍ ଗୋଟେ ଅଫିସିଆଲ ମୋବାଇଲ ନମ୍ବର ବି ଲେଖା ହେଇଛି ଦେଖ ଦେଖ ଆର କେସିଓ ବାଲା କେନ୍ତା ଦୁଇଟାକେ ଦେଖୁଛନ୍ ପୁରା ଦେଖ ଏ ଦେଖ ପୁରା ପେଟ କେ ମୁଡ଼େ ବୋଲାଇଛନ୍ ଏଇଟା ସବୁ ଦେଖୁଛ ତ କେତେ ଆର କେନ୍ତା ଲାଗୁଛି ଏଇଟା ପିନ୍ଧିକ ତମକେ ଆଜ୍ଞା ବୋଲେ ତମର ତ ଦିଶୁଛି ସେ ଟ୍ରାକ୍ ସୁଟ୍ ଇଟା ଦେଖ ଏ ଟ୍ରାକ୍ ସୁଟ୍ ତାକୁ ଏନ୍ତା ଦିଶୁଛି କଳା କଲର୍ ଇଟା ଦେଖ ଆଜ୍ଞା ତମକୁ ଟ୍ରାକ୍ ସୁଟ୍ ପିନ୍ଧିଲେ କେନ୍ତା ଲାଗୁଛି ବାବୁ ବହୁତ ଖୁସି ଯେ ଏଇଟା କଲିଆ ହେଇଗଲା ତମର ମୁଁ ବି କଲିଆ ଦିଶୁଛି ଯେ ଫିଲ୍ମ ଲଗାମୁ ପେଣ୍ଡମ୍ ଲଗାମୁ ପେଣ୍ଡମ୍ ଦେଖ ଏଇଟା ଏଇଟା ହେଇଥିଲା ହିଟି ପଲା ଝାଡ଼ା ଯାଇଥିଲା ହିଟି ପଲା ଏଇଟା ଦେଖ ଆମ ମୁଇଁ କଲିଆ କି ମୋର କୋଟିଂ ବି କଲିଆ ପେଡ଼ ମାନେ କଟାବାର ଲାଗବା।